एते दूर आसिले बोली महापुर कंठ जण दबियो लागि दबिनी गोटे धरे महापुर करछुनी दबिनी आज्ञा ए पुरातन ढांचा रे डाकिले महापुर सुनिए लोक रंगीन हेले महापुर मध्य रंगीन हां महापुर पूरा रंगीन हेले रंगीन रे डाकिले डाको एटी के सुनी दिवा की दीदी जाय जानिए नी नोए केलो डाको के सुनी दिवा की के रही दिवा की के रही दिवा की के सुनी दिवा की को काहे रंगी देवता कोई देवती के रही दिवा की के सुनी दीवानी पोगर तब तक कोई दबगी पोगर तब तक कोई दबगी तुमको देखला काळर भारत कतक लागोचे भारत कतक लागोचे नारायण बापाराण चालवी नाही जमा नारायण बापाराण चालपी नाही जमा तमुने बाबा आजी आजी गोटे यमा कौन तम देह खराब अछि की तम पतला झाड़ा होछि की किमी लागियो जे किसी बात जे के सुनी दिवा की टिके नाही दिवा की टिके रही दीवानी टिके सुनी दीवानी पोगर तब तक कोई दबगी पोगर तब तक कोई दबगी दियो बुझाई पंडरी मोर संगी जाई ये तुम पिता माता कारो नंदन जानी न पारिली तुमर रूप सुन मोर भाई मन गर्न दे जदि मोर नाम ग्राम हे जानिल नाही जदि मोर नाम ग्राम तुम्हे जानिल नाही सुंदर सभारे नाम मो देवी बताई आसिला बेलरे आहे मोर भाई आसिला बेलरे आहे मोर भाई सागुणा गोटिए जे देखिछि मुई हाड़ खाऊ मांस खाऊ नाही से रक्त पिऊ नाही खाली हाड़ जाक खड़ खड़ करुछि से मोर नाम धरि डाक रही मो नंडा भाई मो नाम धरि नंडा काली हमर ओडिशा गंजाम भितर गोटे गाँ बालीपत्र पाखे कलम्बो नाच लागिथिला तमे मते नंडा कहदेलो मु तमनी कालिया गुआ कहदेली तमे राति एक कथा कहदेली तमे तम घरु गलो राति पाइला मु आम घरु गलो आउ थे राति नंडा बोली डाकिलो चलिबो आमे केते दूर केते नदी नाला पार हिला चंदी हौ हौ बाबू माने भारत कहले तमे प्रश्न कोन कलो आसिला बेलरे गोटिए सारगुणा देखिली सारगुणा अछि कि रे भाई सारगुणा आउ नाही टीवी रे आगे देखिदियो हो एपर पिला सिना जानि पाइने सारगुणा बोले आगर बापा मां वाले जानि आसिला गोटे सारगुणा पक्षी देखिलो पक्षी मक्षी मु जानि पक्षी मक्षी कथा मु कहिनी आसिला बेले मु गोटे सारगुणा देखिली से सारगुणाटा मांस खाऊनी मांस खाऊ कि रक्त पिउनी खाली हाड़ जाक खड़ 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 आगे पड़ुଛି ओरे भाई ओरे भाई ए गीत गाइबार 33 वर्ष हेलानी
କାହିଁ ଏମିତିଆ କଥା ତ କେବେ ପଚାରି ନଥିଲି ତମେ କାଇଁ ଏମିତି କେବେ ହଉନଥିଲ ତ ମତେ ଆସୁନି ବୋଲି ଭାବିଛ ଆସୁଛି ଜାଣିଦେଲି କହିଦିଅ ଝିଅ হ্যাঁ ମୁଁ ଆଗରୁ କହିଛି ଭାରତ আচ্ছা ଆଗରୁ କହିଛି ଭାରତ ବୈବସତ ମନୁ ପଚାରୁଥିବେ ଅଗସ୍ତି ମୁନି କହୁଥିବେ ବାବୁମାନେ ମଧ୍ୟ ପାସ କରିଛନ୍ତି କୋଉଠି ଶାର୍ଗୁଣା ଦେଖିଲ ମାଂସ ଖାଉନାହିଁ ରକ୍ତ ଖାଉନାହିଁ ଖାଲି ହାଡ଼ ଯାକ ଖଡ଼ ଖଡ଼ କରୁଛି ଖଡ଼ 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 ଭାଇରେ ଯୋଉଦିନ କୁରୁ ପାଣ୍ଡବ ଭିତରେ ଝିମାଣି ଖେଳ ହେଲା ଦୁଶାସନ ପ୍ରଥମେ ରା ଧରି ଅଜାତ ଶତ୍ରୁ ଯୁଧିଷ୍ଠିରଙ୍କୁ ଚାପଡ଼େ ପ୍ରହାର କରିଦେଲା ଭୀମ ତ ମହାପ୍ରଭୁ ଧୃତରାଷ୍ଟ୍ର ବୋଇଲେ ଏଇଠି ରହିଲେ ଏମାନଙ୍କର ମଙ୍ଗଳ ନାହିଁ ଏମାନଙ୍କୁ ପଠେଇଦେଲେ କୋଉଠିକି ନା ବାରୁଣାବନ୍ତକୁ କୁନ୍ତି ମା ସହିତ ପଞ୍ଚୁ ପାଣ୍ଡବ ରହିଲେ ବାରୁଣାବନ୍ତରେ ମାତ୍ର ଅଜାତ ଶତ୍ରୁ ଯୁଧିଷ୍ଠି ଧର୍ମ ଛାଡ଼ିଲେ ମୋର ଜ୍ୟେଷ୍ଠ ପିୟର ଯେ ହସ୍ତିନାରେ ଛନ୍ଦି ଗୁରୁ ଗୌରବକୁ ହିଁ ଦର୍ଶନ କରିବି ଧୃତରାଷ୍ଟ୍ର ବୋଲିଣ ଯେ ଏ 5 ଜଣ ଯେତେବେଳେ ସଭାରେ ପାସ ହେଲେ আচ্ছা ମାଣି ଦୁର୍ଯ୍ୟୋଧନ ବିଚାର କଲା ଏମାନେ ଲଜ୍ଜାହୀନ ଏମାନେ ଆସିଛନ୍ତି ଆଜି ସଭାକୁ ଦୁର୍ଯ୍ୟୋଧନ ମନରେ କପଟ ପାଞ୍ଚିଲା ଯୁଧିଷ୍ଠିରଙ୍କୁ ପୁଣି ଉଦରେ ଡାକିଲା ବସ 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 ହେ ଧର୍ମେନ୍ଦ୍ର ବଳା ଭୀମସେନଙ୍କୁ ଦୂରରୁ ଦେଖି ଦେଇଛି ପବନ ପୁଅ ବସ ବୋଲି ଦୁର୍ଯ୍ୟୋଧନ ଡାକିଅଛି ତାଙ୍କ ପଛରେ ଆସୁଥିଲେ ଯେ ବୀର ଅର୍ଜୁନ ଭୀମ ପଛେ ଆସୁଥିଲେ ଯେ ବୀର ଅର୍ଜୁନ ଲକ୍ଷେ ବଳ ଗାଣ୍ଡିବ ଯାହତେ ଶୋଭା ଯେ ବହନ ଦୁର୍ଯ୍ୟୋଧନର ବଢିଗଲା ଦୃଷ୍ଟି ଇନ୍ଦ୍ରଙ୍କୁ ଚାହିଁ ସେଦିନ ଦୁର୍ଯ୍ୟୋଧନ କହୁଛି ବସ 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 ହେ ଇନ୍ଦ୍ର ନନ୍ଦନ ବସ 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 ହେ ଇନ୍ଦ୍ର ନନ୍ଦନ ମୁଣ୍ଡ ପୋତି ସଭାରେ ଯେ ବସିଲେ ଅର୍ଜୁନ ତାପରେ ନକୁଳକୁ ଦେଲେ ଯେ ଯାଇ ବସ ବସ ବସରେ ବସିନି ତ ନାହିଁ ସହଦେବକୁ ଯେ ଦୁର୍ଯ୍ୟୋଧନ ଡାକଇ ବସରେ ତୁହି ଯେ ମାତୃ ତ ନଇ ପାଞ୍ଚୁଟା ଭାଇର ପାଞ୍ଚୁଟା ବାପା ନାଁ ଧରି ଡାକିଲା ଦିନେ ଗଲା 2 ଦିନ ଗଲା 3 ଦିନ ଗଲା ଏ ଭୀମ ସହି ପାରିଲାନି আচ্ছা କୋଉଠି ଗଲା ସେଦିନ ଭୀମସେନ କହୁଛି ଭାଇନା ହଁ ମୁଁ ଆଜି ସଭାକୁ ଯିବିନି କାହିଁକି କାହିଁ ପାଞ୍ଚୁଟା ବାପାର ପାଞ୍ଚୁଟା ନାଁ ଧରି ଡାକିଲା ଆଚ୍ଛା ଯୁଧିଷ୍ଠିର ବୁଝେଇଲେ ହଁ ହଁ ସେଦିନ ମଧ୍ୟ ଗଲେ ଏମିତି 4-5 ଦିନ ପରେ ଭୀମସେନ ବିଚାର କଲା ଆଜି ମୁଁ ଆଉ ସଭାକୁ ଯିବିନି ଗୋଟେ ଉପାୟ କରିବି ଯେତେବେଳେ ଖାଇବା ସମୟ ଆସିଛି କବାଟ ଦେଇ ଲୁଚିଲା ପବନର ବଛି ମୁଖ ପୋତି ଶୋଇଅଛି ପବନ ନନ୍ଦନ ଚାର ନାମ ହେଉଅଛି
ହଁ ହଁ ଚାରି ଭାଇ ସହିତ କୁନ୍ତି ମା ଖୋଜୁଛନ୍ତି ଭୀମସେନଙ୍କୁ। ହଁ ଭୀମସେନ ତ ଜାଣି ଶୋଇଛନ୍ତି କବାଟ ଦେଇକି। ହଁ ଡାକି ଡାକି ବିରକ୍ତ ହେଲେ। ଆଚ୍ଛା ଭୀମସେନ କବାଟ ଖୋଲୁନି। ହଁ ହଁ ବିଚାରିଲେ ପୁଣି ଯେ ଧର୍ମଙ୍କ ନନ୍ଦନ ପାଣ୍ଡବର କ୍ଷମ ଅଟନ୍ତି ନାରାୟଣ। ତାଙ୍କୁ ଯଦି ଆମେ କରିବା ଶରଣ ଭୀମଙ୍କୁ ପ୍ରଭୁ ଯେ ଦେବେ ବୁଝାଇଣ। ଠିକ ଏ କଥା ଯୁଧିଷ୍ଠି ମନରେ ଭାବିଲେ ପ୍ରଭୁଙ୍କ ପାଖରେ ଲୟ ଲଗାଇଲେ। କମ୍ପିଗଲା ପୁଣି ଯେ ଦ୍ୱାରିକା ଆସନ ଜାଣିଦେଲେ ପୁଣି ପ୍ରଭୁ ଭଗବାନ। ଭାଇ ପାଣ୍ଡବ ପାଞ୍ଚ ଭାଇ ଯେତେବେଳେ ବିଚାର କଲେ ଏ ପାଣ୍ଡବ ଚାରି ଭାଇ ମନ ମଧ୍ୟରେ ସ୍ଥିର କଲେ ଇଏ ହଉଛି ମୂର୍ଖ ଭୀମ, ଆମରି କାହାରି କଥା ମଧ୍ୟ ଇଏ ଶୁଣିବ ନାହିଁ। ପାଣ୍ଡବଙ୍କର ରକ୍ଷାକାରୀ ହେଉଛନ୍ତି ପ୍ରଭୁ ନାରାୟଣ। ନାରାୟଣ ସେହି ନାରାୟଣଙ୍କୁ ଆମେ ସ୍ମରଣ କରିବା। ଚାରି ଜଣ ପାଣ୍ଡବ ଏକ ଲକ୍ଷରେ ଯୋଗରେ ବସି ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଚରଣ ତଳେ ମନମତି ଲଗାଇଲେ। ଏମିତି ଓମ୍ ନମସ୍ତେ ଅଚ୍ୟୁତାନନ୍ଦ ନମସ୍ତେ ଜଗନ୍ନାଥାୟ নম যশবন্ত অনন্ত বলরাম নম নম জয় জয় জগন্নাথ হে জয় কমলাপতি জয় কমলাপতি চার পাদে কোটি ব্রহ্মাণ্ড জ্ঞান করইনিধি চার পাদে কোটি ব্রহ্মাণ্ড জ্ঞান করইনিধি হে মোর সম্মানীয় শ্রোতা দর্শক বন্ধু আচ্ছা তথা মোর কলা প্রেমী বন্ধুগণ আহা ଯିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ଯାହାଙ୍କ ଶ୍ରୀ ଚରଣକୁ ପ୍ରତିନିଧି ପ୍ରଭାତରୁ କୋଟି କୋଟି ଭକ୍ତ ଆସନ୍ତି। ଠିକ ସେହି ପ୍ରଭୁଙ୍କ ଚରଣ ତଳକୁ ଚାରି ପାଣ୍ଡବ ଲକ୍ଷ୍ୟ କଲେ। କଣ ବୋଲି ଗରୁଡ଼ ଯାହାର ବାହନ କିସ ଦେବା ଆସନ କିସ ଦେବାସନ ଲକ୍ଷ୍ମୀ ଦେବୀ ଯାର ଘରଳି ତାଙ୍କୁ କି ଦେବା ଧନ ଲକ୍ଷ୍ମୀ ଦେବୀ ଯାର ଘରଳି ତାଙ୍କୁ କି ଦେବା ଧନ। ଉପସ୍ଥିତ ରହିଥିବା ମୋର ମାତୃସ୍ଥାନୀୟ ହଁ ପିତୃସ୍ଥାନୀୟ ବୟୋଜ୍ୟେଷ୍ଠ ଗୁରୁଜନ ମାନେ ସଭାରେ ଉପସ୍ଥିତ ଅଛନ୍ତି। ଆଚ୍ଛା ପାଣ୍ଡବ ମାନଙ୍କ ଗହଣରେ ଧର୍ମ ଯୁଧିଷ୍ଠିର ବିଚାର କଲେ ଯିଏ ଗରୁଡ଼ ପୃଷ୍ଠରେ ବିରାଜମାନ କଲେ କ୍ଷଣକ ମାତ୍ରକେ ତିନି ପୁର ବୁଲି ଆସନ୍ତି। ହଁ ଯିଏ ହେଲେ ଛପନ କୋଟି ଜୀବର ପରିଦାତ୍ରୀ ମହାମାଇ ମା ଲକ୍ଷ୍ମୀ, ଆମେ ସେ ପ୍ରଭୁଙ୍କୁ କଣ ଦେଇ ତାଙ୍କରି ମନ ତୃପ୍ତି କଣ ଦେଇ ପୂଜିବା ଭକ୍ତ ବିଚାର କରୁଛି ଯଦି ପ୍ରଭୁଙ୍କ ପାଇଁ ଆସନ ଦେଇପାରିବି ନାହିଁ ତାହେଲେ ସେହି ପ୍ରଭୁଙ୍କର ପାଦ ଦୁଇଟି ଧୌତ କରିବି। କିପରି ମହାପୁରୁଷ ଅଚ୍ୟୁତାନନ୍ଦ ଗୋଟିଏ ପଦ ଭକ୍ତମାନଙ୍କ ପାଇଁ ହଁ ହଁ ବହିଲେ ଗଙ୍ଗା ଜଳ ଯାର ଚରଣ ଝର ଝର ବହି ରେ ଝର ଝର ବହି କେଉଁ ଜଳେ ପାଦ ଧୋଇବି ଆରେ କମଳା ସାଇ
ଜଗନ୍ନାଥଙ୍କର ଘର କୋଉଠି ଜାଣିଛ? ଜଗତର ନାଥ ଜଗନ୍ନାଥଙ୍କର ଘର କୋଉଠି ଜାଣିଛ? ହଁ ଜାଣିଛି କୋଉଠି? ତାଙ୍କ ଗାଁରେ କଣ? ମୋ ଗାଁ ତାଙ୍କର ଯୋଉ ଗାଁ ରହୁଛନ୍ତି ପୁରୀ। ଓହୋ ଆଉ ଏ ଯୋଉ ଆମର ପୁରୀ ଅଛନ୍ତି ନାହିଁ ଆଉ କୋଉଠି? ତମ ଘରେ? ଆମ ଘରେ ହଁ, ଏଇ ଆମ ଘର କୁଆଡେ ଆଇ ରହିବେ? ଆମର ତ ସବୁ ଗୋଟିଏ ବଖରା ଘର ଫ୍ୟାମିଲି ରହୁଛୁ। ଗୋଟେ ବଖରା ବୋଲି କହୁନ? ହଁ ଏ ଯେ ଜଗତର ନାଥ ଜଗନ୍ନାଥ ଆମ ଘରେ ରହିଛି ଗୋଟେ ଜାଗା ହବ। ଓହୋ ତମେ ଭାବୁଛ ହଁ ପୁରୀରେ ଯୋଉ ଜଗତର ନାଥ ଜଗନ୍ନାଥ ରହିଲେ ହଁ ସାରା ଭାରତବାସୀ ସେହି ପୁରୀ ମନ୍ଦିର ଭିତରେ ପ୍ରବେଶ କରନ୍ତି ହଁ ନାଇଁ? ହଁ ହେଲେ ଯଦି ପ୍ରଭୁ ତମ ଘରେ ରହିଯିବେ ହଁ ତାହେଲେ ତମ ଘରକୁ ସମସ୍ତେ ନମ୍ବର ଲଗାଇ ବୋଲି ଆମ ଘରକୁ କୁଆଡେ ନମ୍ବର ନଗେଇ ଗୋଟେ ଜାଗା ଅଛି ନମ୍ବର ନଗେଇ ବୁଢାପା ହଁ ତମ ପାଖରେ ମୋ ପାଖରେ କାହିଁ ନାହାନ୍ତି? ବୁଝିପାରିଲନି? କାହିଁ? ସେହି ପ୍ରଭୁ ଜଗତର ନାଥ ଜଗନ୍ନାଥ ହଁ ଆମ ସମସ୍ତଙ୍କ ପାଖରେ। ଓହୋ ସମସ୍ତଙ୍କ ନିକଟରେ ଅଛନ୍ତି। ସେହି ପ୍ରଭୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ କଣ? ଆରେ ଘଟେ ଘଟେ ପୁରୀ ଅଛନ୍ତି ଘନ ଶ୍ୟାମ ମୂରତି ଘନ ଶ୍ୟାମ ମୂରତି ଆରେ ଘୋଟି ଅଛି ମାୟା କୁହୁଡ଼ି କେହି ନ ଜାଣେ କିଛି ଯେତେବେଳେ ପ୍ରଭୁଙ୍କ ପାଦରେ ଲୟ ଦେଲେ ଲଗାଇଣ ଏ କଥା ଜାଣିଦେଲେ ଯେ ପ୍ରଭୁ ନାରାୟଣ ସାଙ୍ଗେ ସାଙ୍ଗେ ଗରୁଡ଼କୁ ଚିନ୍ତା କଲେ ସେଦିନ ରମ୍ୟଙ୍କ ଦୀପରେ ଯେ ଗରୁଡ଼ ଥିଲେ ଚିନ୍ତିବା ମାତ୍ରେ ପ୍ରଭୁଙ୍କ ପାଶେ ପ୍ରବେଶ ହେଲେ। ଯେତେବେଳେ ପାଣ୍ଡବ ମାନେ ପ୍ରଭୁଙ୍କୁ ଲୟ ଲଗାଇଲେ ଭଗବାନ ଶ୍ରୀକୃଷ୍ଣ ଗରୁଡ଼ ଉପରେ ବିରାଜମାନ କରି ପ୍ରବେଶ ହେଇଗଲେ ବାରୁଣା ମନ୍ତରେ। ଭଗବାନ ପଡ଼ିଗଲେ ଯୁଧିଷ୍ଠିଙ୍କର ପାଦ ତଳରେ ଆଉ ତିନି ଭାଇ ପଡ଼ିଗଲେ ପ୍ରଭୁଙ୍କ ପାଦ ତଳରେ। ପ୍ରଭୁ କହିଲେ ମୋତେ ଚିନ୍ତା କରିବାର କାରଣ କଣ? କହୁଛନ୍ତି ସେଦିନ ଯେ ଧର୍ମଙ୍କ ନନ୍ଦନ କହୁଛନ୍ତି ସେଦିନ ଯେ ଧର୍ମଙ୍କ ନନ୍ଦନ ଯାଉଛି ଗଡ଼ି ରହେ ଯାଉଛି ଗଡ଼ି ନା ମୁଖରୁ ଯେତେବେଳେ ଭଗବାନ ଶୁଣିଲେ ଭଗବାନ ମଧ୍ୟ ଡାକିଲେ ଭୀମ କବାଟ ଖୋଲୁନି। ଭୀମ କହୁଛି ପ୍ରଭୁ ମୋର ପ୍ରଶ୍ନ ଯଦି ଉତ୍ତର ଦେଇପାରିବେ ମୁଁ କବାଟ ଖୋଲିବି। ପ୍ରଭୁ କହିଲେ ବାପରେ କବାଟ ଖୋଲେ ମୁଁ ତୋ ପ୍ରଶ୍ନର ଉତ୍ତର ଦେବି। ଭୀମ କବାଟ ଖୋଲିଲା। ପ୍ରଭୁ କହିଲେ ଭୀମ କାହିଁ ତୁ ପଚାରିଲୁ? ଭୀମ କହିଲା ପ୍ରଭୁ ଆମେ ସଭାକୁ ସବୁବେଳେ ଯାଉ ଦୁର୍ଯ୍ୟୋଧନ ସବୁବେଳେ ଅପମାନ ଦଉଛି ପାଞ୍ଚଟା ବାପାର ପାଞ୍ଚଟା ନା ମୁଁ ମନା କଲେ ମଧ୍ୟ ଭାଇନା ଶୁଣୁନାହାନ୍ତି। ଭଗବାନ କହିଲେ ଭୀମ ଏଥିପାଇଁ ଚିନ୍ତା କରୁଛୁ ଆଜି ଯେତେବେଳେ
ସଭାକୁ ଯିବୁ ଆଚ୍ଛା ଯୁଧିଷ୍ଠିର କହିବୁ ଦୁର୍ଯ୍ୟୋଧନ କହିବ ବସରେ ପବନ ନନ୍ଦନ ତୁ କହୁ ବସୁଛି ଗୋଲେଖ ନନ୍ଦନ ଆଚ୍ଛା ଭୀମ ଆନନ୍ଦ ହେଇଗଲା ତାଳି ମାରିଲା ହଁ ହଁ ଇଏ ତ ମୂର୍ଖ ଖାଲି ଗୋଲକ ପୁଅ ଆଗେ ବସିଲା ଆଚ୍ଛା ଆଚ୍ଛା ଝିଅ ଖାଇବା ପାଇଁ ଗଲା ଆଚ୍ଛା ଆଚ୍ଛା ଖାଉ ଖାଉ ଗୋଲକ ପୁଅଟା ପାଶୁରି ଦେଲା ହଁ ହଁ ଯେତେବେଳେ ପାଶୁରି ଦେଲା ଆଚ୍ଛା। ଖାଲି ଅଣ୍ଡାଳି ହଉଛି ହଁ ହଁ ସହଦେବ ପାଖରେ ଥିଲେ କହିଲେ ଭାଇନା କଣ କରୁଛ ନା ସେଇଟା କୋଉଟା ନା କୋ କଥା କହିଥିଲେ ପ୍ରଭୁ ଭାବଗ୍ରାହୀ ଆଚ୍ଛା ସହଦେବ ତାକୁ ଦେଲା ଯେତାଇ ହଉ ଗୋଲକ ପୁଅ ବୋଲି କହିଥିଲେ ପ୍ରଭୁ ଭାବଗ୍ରାହୀ ଆଉ ଥରେ ମୁଖରେ ସେ ଘୋଷି ହେଲା ହଉ ଆଗ ତର ହୋଇ ଆଗରେ ବାହାରିଲା ଆଚ୍ଛା କହିଲେ ସେଦିନ ଧର୍ମ ଯୁଧିଷ୍ଠିର ହଉ ହଇରେ ମୁଖ ଆଜି ତୁ କରିବୁ ଗଣ୍ଡଗୋଳ ତୁ ଆଜି ଗଣ୍ଡଗୋଳ କରୁ ଆଗରେ ଯାଉଛି ଧୁନ କହିଲା ଭାଇନା ମୁଁ ଆଗରେ ଯଦି ଗଲେ ଗଣ୍ଡଗୋଳ କରି ମୁଁ ଆଗରେ ଯିବିନି ସବୁ ପଛରେ ଯିବି ପ୍ରଥମରେ ଯୁଧିଷ୍ଠିର ଗଲେ ତାପରେ ଅର୍ଜୁନ ତା ପଛରେ ନକୁଳ ତା ପଛରେ ସହଦେବ ତା ପଛରେ ଭୀମ ଯେମିତି ସଭାକୁ ଗଲେ ଏ ଦୁର୍ଯ୍ୟୋଧନ ଯେମିତି ଡାକେ ଭାଇ ଆଗରେ ଯୁଧିଷ୍ଠିର ତା ପଛରେ ଅର୍ଜୁନ ନକୁଳ ସହଦେବ ଯାଉଛି ଆଜ୍ଞା ଭୀମ ବିମାନରେ ଯାଉଥିଲା ଯିବା ସମୟରେ ଭୀମସେନ ଗୋଟିଏ ତୃଷା ଲାଗିଲା ଶୋଷ ଲାଗିଲା ଭୀମସେନ ବିଚାର କଲା ମୁଁ ତ ଯିବି ଟିକେ ପାଣି ଟୋପାଏ ପିଇବି ଆଉ ଯିବି ବୁଝିପାରୁଛୁ ରେ ବାଜା ହେଲା ତୋର ଆଜି ପଇସା କାଟି କାର ତୁ ଉପରେ ବଇବୁ ଆମେ ତଳ ବଇବୁ କାଟିଦବ ତୋର କାଟିବି କେଶିଅ ବାଲାରେ କାଟିବି ଟିକିରା ବାଲାରେ କାଟିବି ଆଉ ତ ତାଙ୍କ ପାଖରେ ବସିଛନ୍ତି ଆଉ ତାଙ୍କ ମାନଙ୍କର କାଟିବି ତାଙ୍କର ନାଇଁ ହେଲେ ପାଠକ ଲକ୍ଷ୍ୟ ରଖନ୍ତୁ ଆଜ୍ଞା ବୀର ଭୀମସେନ ଅଭିମାନରେ ପଛରେ ଯାଉଥିଲା ତୃଷା ଯେତେବେଳେ ଲାଗିଲା ଭୀମସେନ କହିଲା ଯିବି ପାଣି ଟୋପାଏ ପିଇବି ତାପରେ ଯିବି ଏହା ଭାବିଲା ସେଦିନ ମୂର୍ଖ ଭୀମସେନ ପୋଖରୀକୁ ଜଳ ଆଶାରେ କରି ଲାଗମନ ନାମ ଗୋଟିକକୁ ତାହାର ଦେଲା ପାଶରିଣ ପାଣି ପିଉଅଛି ଆଜ୍ଞା ମୁଣ୍ଡ ଘୁଡ଼ାଇଣ ବେଶୀ ଝାଙ୍କି ହେନା ସେଠି ବେଶୀ ଝାଙ୍କି ହେନା ସେଟା ହଲୁଛି ପଡ଼ିଯିବ କଣ ନାଇଲେ ଯୋଉ କାନର ଯାକ ଏତେ ଜୋରରେ ଝାଙ୍କୁଛି ତେଣୁ କରି ତୁ ଖାଲି ମାଇ ସହ ଝାଙ୍କି ନେଲୁ ନାଇଁ ପାଠକ ଲକ୍ଷ୍ୟ ରଖନ୍ତୁ ଆଜ୍ଞା ଭୀମସେନ ଯୋଉ ଗୋଲକ ପୁତ୍ର ବୋଲିକି ମୁଖରେ ଉଚ୍ଚାରଣ କରୁଥାଏ ଯେତେବେଳେ ଆଜ୍ଞା ସେ ପୋଖରୀରେ ପାଣି ପିଇଲା ପାଣି ପିଇବା ସମୟରେ ଆଜ୍ଞା ନାମଟି ଆଉ ଥରେ ପାଶୁରି ଦେଇଛି ତାପରେ ଜଳ ଭିତରେ ପଶିଲା ବୀର ଭୀମସେନ ଜଳ ଭିତରେ ଆଜ୍ଞା ପଶିଲା ଭୀମସେନ କୁଆଡ଼େ ଗଲା ବୋଲି ଜଳ ଦେଲା ପିଟିର କେତେବେଳେ ଜଳରେ ସେ ବୁଡ଼ି ପଡୁଛି ପଙ୍କ ଯାକ ଦରାଣି ହୋଇ ଭୀମ ଖୋଜୁଛି ପଛକୁ ଚାହିଁ ଦେଲେ ଧର୍ମ ଯୁଧିଷ୍ଠିର କୁଆଡ଼େ ଗଲା ମୁଖ ଭୀମ ଆମ୍ଭ ଖଣ୍ଡେ ଦୂର ଆଗକୁ ଯୁଧିଷ୍ଠିର ପଡ଼ିଲେଣି ବୋଲି ମୁଖଟା କୁଆଡ଼େ ଗଲା କାହିଁ କୁଆଡ଼େ ଜଣା ପଡ଼ିଲେନି
ସହଦେବକୁ ପଠେଇଲେ ଯୁଧିଷ୍ଠିର ସହଦେବକୁ ପଠେଇଲେ ବୋଲି କୁଆଡେ ଗଲା ସେ ଭୀମସେନ ଦେଖିଲ देखा ଆଁ? ଏଇଠି ଆରେ ମୂର୍ଖ ସେ ଅଣ୍ଟେ ପାଣିରେ ମିଶି ପାଣିରେ ରହିକି ସେ ବୁଡ଼ି ପଡୁଛୁ ବାହାରି ପଡୁଛୁ କଙ୍କଡା ଗଣ୍ଡାଉଛୁ ସେଇଟା ସେଇଟା ମିଳୁନି ସେଇଟା ସହଦେବ କହିଲେ ଭାଇନା ସେଇଟା ବୋଲେ ଯୋଉ ତମେ ଯୋଉ ପ୍ରଭୁ କହିଥିଲେ କିଏ ସହଦେବ କହିଲେ ଭୀମସେନ କହିଲେ ହଁ ହଁ ସହଦେବ କହିଲେ ସେଇଟା ହଉଛି ଗୋଲକ ପୁତ୍ର अच्छा ଭୀମସେନ କହିଲେ ଆଉ ଥର ହେଲା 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 ଆଜ୍ଞା ଏ ଭାଇ ହଁ ଭୀମର ମନ ଆନନ୍ଦ ହେଲା ହଁ ଗୋଲକ ପୁଅ ଘୋଷିବାରେ ଲାଗିଲା ହଁ ହଁ ପୂର୍ବ ପରି ଯେତେବେଳେ ସଭାରେ 5 ଜଣ ପ୍ରବେଶ ହେଲେ ହଁ ଦୁର୍ଯ୍ୟୋଧନର ବାପାର ନାଁ ଧରି ଡାକିବାରେ ଲାଗିଲା ହଁ ହଁ ଯେତେବେଳେ ଭୀମକୁ ଚାହିଁଦେଲା ବୋଇଲା ବସରରେ ପବନର ପୁଅ ରାଗ କର ଯେ ଭୀମସେନ ହେଲା ବସୁଛି ଗୋଲକ ପୁଅ ଉଦରେ ଡାକିଲା ସଭାରେ ବସିଥିଲେ ଯେ ବିଶ୍ୱରଥୀ କରତାଳି ମାରି ସେଦିନ ହସିଛନ୍ତି ଆଉ ଯେତେ ସଭା ବର୍ଗରେ ରହିଥିଲେ ସମସ୍ତେ ପୁଣି ଖିଲି ଖିଲି ହସିଲେ ରାଗ କର ଯେ ଦୁର୍ଯ୍ୟୋଧନ ହେଲା ମରଣକୁ ମତେ ଅପମାନ ମିଳିଲା ମତେ ମରଣରୁ ଅପମାନଟା ବଳିଗଲା ମତେ ଗୋଲକ ପୁଅ ବୋଲିକି କାହିଁକି କହିଲା ଭୀମ ମନ ଜାଣେ ପାପ ମା ଜାଣେ ବାପ ଠିକ ବାପା କେବେ କହିପାରିବନି ଏଇଟା ମୋ ପୁଅ ମା କହିବ ହଁ ହଁ ମୁଁ ମାକୁ ପଚାରିବି ଭୀମସେନ ମତେ କାହିଁକି ଗୋଲକ ପୁଅ କହିଲା ଠିକ ଭାଇ ଦୁର୍ଯ୍ୟୋଧନ ଅଭିମାନରେ ଯାଉଛି ମାକୁ ପଚାରିବା ପାଇଁ ପାଠଟା ରହିଲା ଆମ ବାବୁ ମାନେ ତ ଭାରତ କହିଲେ ଭାରତ ଆରମ୍ଭ ହେଇଗଲା ହଁ ଗାହାଣ ଗଣ୍ଠି ହଁ ପ୍ରଶ୍ନ ଉତ୍ତର ନଥିଲେ ସୁନ୍ଦର ନାହିଁ ନା ଆମର ବାବୁ ମାନେ ଫୋନ କରିଦେଲେ ଆସୁ ଆସୁ କହିଲେ ବହୁତ ଚର୍ଚ୍ଚା ମୁଁ ଏ ଦିଗରେ ଆସିଥିଲି 20 ଥର ମାତ୍ର ଏ ଗାଁର ଚର୍ଚ୍ଚା ମୁଁ ଦେଖିନି ହଁ ହଁ ଏତେ ସୁନ୍ଦର ମଧୁର ବଚନ ହଁ ଭାଇ ହଁ ବାବୁ ମାନେ କହିଲେ ଆଜ୍ଞା ବାବୁ ମାନେ ଟିକେ ଆମର ଗାଁ ଟିକେ ଜାଣିବା ଲୋକ ଅଛନ୍ତି ପ୍ରଶ୍ନ ଗୋଟେ ଦିଟା ପଚାରିବେ ମୁଁ କହିଲି ଆଜ୍ଞା ପଚାରିଲେ ଅଭିମାନ ନାହିଁ ଆସିଲେ କହିବା ନ ଆସିଲେ ଶିଖିବା ପୁରାଣ ଚାଲିଥିବ ପ୍ରଶ୍ନ ଉତ୍ତର ହଉଥିବ ଦୁର୍ଯ୍ୟୋଧନ ଅପମାନ ପାଇଯାଉଛି ମାକୁ ପଚାରିବା ପାଇଁ ପାଠଟା ରହିଲା ମୋ ଆଡୁ ଗୋଟେ ପ୍ରଶ୍ନ ହବ କଣ ତମେ ରାତି ଯାକ କାଲି ମତେ ଛଟପଟ କରିଦବ ବାଟରେ ଯିବା ଭାଲୁକୁ ଆଖ ଆଡକୁ ଡାକିବା ଲୋକ ଆଙ୍କେ ବୁଢାପା ସମସ୍ତେ ତ ପୁରାଣ ଶୁଣିବା ପାଇଁ ବସିଛନ୍ତି ତମେ କାହିଁକି ଆରମ୍ଭ କରୁଛ ମୁଁ ପୁରାଣ ପଚାରିନି ଆମ ଘରୁ ପଚାରିକି ପୁରାଣ ପଚାରି ତମ ଘରଟା ଅଛି କି ଏ ବୁଢାପା ଟିକେ ଲକ୍ଷ୍ୟ କର ଗୌଡିଆ ପିଲା ଗୌଡ ପ୍ରଶ୍ନ ଭାଇଲା କେନ୍ଦୁ ଡେଙ୍ଗା ମୋ ଶ୍ୱଶୁର ଘର କଥା ଭାଇରେ ଯାଇଥିଲି ଦିନେ ମୋ ଶ୍ୱଶୁର ଘରକୁ ପ୍ରଥମରେ ଦେଖିଲି ଶ୍ୱଶୁର ବୁଢାକୁ ଶ୍ୱଶୁର ବୋଲି ହାତ ଦେଖିଲି ତାହାକୁ ଶ୍ୱଶୁର ବୁଢା ମୋ ପାଖକୁ ଯେ ଆସିଲେ ମୋତେ ଶ୍ୱଶୁର ବୋଲି ମଧ୍ୟ ସେ ଆସନ ଖଣ୍ଡେ ଦେଲେ ଓଲଟା ହେଇଗଲା ଓଲୁଟା ନାଇଁ ରେ ସାରୁଟା ଦର୍ଶନ ଲକ୍ଷ୍ୟ କରି ତଟର ହେଲା ବୋଇଲେ ତମେ ତ ତମ ଶ୍ୱଶୁର ଘରକୁ ଗଲ ମୋ ଶ୍ୱଶୁରକୁ ଯେତେବେଳେ ହାତ ଟେକିଲି ମୋ ଶ୍ୱଶୁର ମଧ୍ୟ ମୋତେ ଶ୍ୱଶୁର ବୋଲି ଆସନ ଖଣ୍ଡେ ଦେଲେ ତମ ଶ୍ୱଶୁର ତମକୁ ଶ୍ୱଶୁର ବୋଲି ଡାକିଲେ ଆସନ ଦେଲେ ଭାଇରେ ରାଗରେ କକା ଶ୍ୱଶୁର ଘରକୁ ଗଲି ପଳାଇ କକା ଶ୍ୱଶୁରକୁ ଶ୍ୱଶୁର ବୋଲି ଡାକିଲି କକା ଶ୍ୱଶୁର ମଧ୍ୟ ମୋ ପାଖକୁ ଆସିଲେ ସେ ମଧ୍ୟ ଶ୍ୱଶୁର ବୋଲି ଜୁହାର ଶ୍ୱଶୁରଟା ଶ୍ୱଶୁର ବୋଲି ଡାକିଥିଲି କକା ଶ୍ୱଶୁରଟା ଉପରେ ଶ୍ୱଶୁର ବୋଲି ଡାକିଲି ଜୟୀଙ୍କୁ କକା ଶ୍ୱଶୁର ଶ୍ୱଶୁର ବୋଲି ଡାକିଲେ ଶ୍ୱଶୁର ବୋଲି ଡାକିଲି ମୁଁ ଟିକେ ଅଭିମାନରେ ଆଉ ଥରେ ଶ୍ୱଶୁର ଘରକୁ ଗଲି ଆରେ ଶ୍ୱଶୁର ଘରେ ଥିଲା ବଡ ଶାଳୀ ଯେ ମୋହର ସେ ମଧ୍ୟ ଶ୍ୱଶୁର ବୋଲି ମତେ ଯେ କଲା ଇଚ୍ଛା ଭାଇ ତମର ପୁତ୍ର ଭଲ ନାହିଁ ନାଇଁ ଟିକେ ଲକ୍ଷ୍ୟ କରେ ଭାଇ ତୋର ଭିଡ ପଣ୍ଡା ଜଣା ପଡିଯିବ ଶ୍ୱଶୁରଟା ଶ୍ୱଶୁର ବୋଲି ଡାକିଥିଲେ କକା ଶ୍ୱଶୁରଟା ଶ୍ୱଶୁର ବୋଲି ଡାକିଲେ ବଡ ଶାଳୀଟା ମଧ୍ୟ ମତେ ଶ୍ୱଶୁର ବୋଲି ଡାକିଲା କିଏ ରହିବ ରେ ଭାଇ ରାଗରେ ଶ୍ୱଶୁର ଘରୁ ଆସୁଥୁଲି ଚାଲି ଶାଶୁଟା ବାଡ଼ି ଘରେ ଥିଲା ମୋହରି ପାଣି ଧାରଟିଏ ହାତରେ ଧରିଲା ମୋତେ ଟୋକା ଦିଅ ବୋଲି ପଛ ପଟୁ ଡାକି କିଏ ଶାଶୁ ତମ ଶାଶୁ ଟୋକା ଦିଅ ବୋଲି ପଛ ପଟରୁ ଡାକିଲା ତାର ମୁଣ୍ଡ ଖରାପ ମୋ ଶାଶୁ ନ ପଡିକି ନ ପଢି